ହଁ ଯିବି ଭୋଟ ମୋତେ ଯିବାକୁ ଭୋଟ ପାଖକୁ ଦମୁ ଆଉ ନେତା କେମିତି ଭଲ କେନ୍ଦ୍ର ଦେଖିକି ବାଛି ଶୁଣିକି ଦମୁ ନା ଆଉ ହଁ ନା ପଇସା ପତ୍ର ଆସି କାହା ପାଖକୁ ଆସେ ଆମେ ତ ଜାଣିନୁ ଆଉ ନା କେମିତି ନେମି ନା କାହିଁକି ନେବୁ ମୁଁ ପୁଣି କାଲି କହିବେ ତୁମେ ପଇସା ନେଇଛ ବିକ୍ରି ହେଇଛ ମୁଣ୍ଡ ବିକ୍ରି କରିଛ ଏଇସବୁ କହିବେ ଆମେ କ'ଣ କରିମୁ ଆମେ ତୁମ ଖଟିକିଆ ମୂଲିଆ ମୋ ଲୋକ ଆମେ 300 ଟଙ୍କା ମୂଲ୍ୟ ପାଉଛୁ ଚାକିରି ତ ଏଇ 2 ମାସ ହେଲା ଆମେ କାମ ଦାମ ପାଉନୁ କେମିତି ଚଳିମୁ ଏଇଠି ମୁଁ ଚଳିଛୁ ଆଉ କ'ଣ ଏଇ କାମ ଦାମ କରିକି ଚଳୁଛୁ କ୍ୟାଣ୍ଡିଡେଟ୍ 4 ଜଣ ଅଛନ୍ତି ରାଜୁ ଦାସ ସେ ଯୋଉ ଦାସ ସୁରଜ ଆଉ ଗୋଟେ ପଟେ କଂଗ୍ରେସରେ ବାବା ସେଠୀ କଂଗ୍ରେସ କଥା ଛାଡ଼ନ୍ତି ସେ ତଳେ ରହିବ ତଳେ ରହିବ ଆମେ ଏଇ 3ଟା ଭିତରେ ଲଢ଼ି ହବ ତା ଭିତରେ ଯାହା ଭାଗ୍ୟ ଫଳ ମିଳିବ ଆଉ କ'ଣ ନା ସେମିତି କହିହବନି ଆପଣ କହିଦେବେ ମୁଁ କହିଦେବି ଆପଣ ଏଇଟା ବେଳେ ଛାଡ଼ିଦେବେ ଆସି ପଚାରିବେ ତୁମେ କାହିଁକି ପଚାରିଲ ଆମେ କ'ଣ ଉତ୍ତର ଦେମୁ ଆଜ୍ଞା ହଁ ଭୋଟ ଦେବା ପାଇଁ ଆସି କହୁଛନ୍ତି କିନ୍ତୁ ତ୍ରିଦ୍ୱନ୍ଦ୍ୱୀ ଲଢ଼େଇ ପୁରା ଜୋରସୋର ହବ ଆଜ୍ଞା କହିହବନି ତ୍ରିଦ୍ୱନ୍ଦ୍ୱୀ ଲଢ଼େଇ ରହିବ ଆଉ କଂଗ୍ରେସ ପଛରେ ରହିବ ବିଜେପି ବିଜେଡି ଭିତରେ ଫାଇଟ୍ ହବ ରାଜୁ ଦାସ ରହିବ ଥାର୍ଡ ପୋଜିସନ ରହିବ ଫୋର୍ଥ ପୋଜିସନ କଂଗ୍ରେସ ରହିବ ଆମର ବବୁ ଆସୁଛନ୍ତି କି ବବୁ ତ ନେତୃତ୍ୱ ନେଇଛନ୍ତି ସାରା ଓଡ଼ିଶାର ବୁଝିଲ ବବୁଙ୍କୁ ଆମେ ଧନ୍ୟବାଦ ଦେଉଛୁ ବବୁ ଆସୁଛନ୍ତି ଏଠି ବବୁଙ୍କୁ ଆମେ ଧନ୍ୟବାଦ ଦେଉଛୁ ଧାମନଗର ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀକୁ ସମସ୍ତଙ୍କୁ ସେ ସାହାଯ୍ୟ କରୁଛନ୍ତି ଆମ ବବୁ ବବୁଙ୍କୁ ଆମେ ଧନ୍ୟବାଦ ଦେଉଛୁ ଆଜ୍ଞା ଆପଣ ଦେଖୁଛନ୍ତି ଭୋଟରଙ୍କ ମୁଡ୍ ପରୀକ୍ଷା ହଁ ନା ମାହୋଲ କ'ଣ ଅଛି ଯେ ପ୍ରକୃତରେ ବିଜେଡ଼ି ଆଡ଼େ ମାହୋଲ ଅଛି ନା ବିଜେପି ଆଡ଼େ ମାହୋଲ ଅଛି ଏବେ ଭୋଟରେ ଭୋଟ ଅଛି କିଛି ମାନେ ଜଣାପଡ଼ୁନି ଭୋଟରମାନଙ୍କର ଡିସିସନ କେତେ ଜଣାପଡ଼ୁନି ପ୍ରକୃତରେ ନେତା କେମିତି ହେବା ଦରକାର ନେତାର ସଂଜ୍ଞା କ'ଣ କେଉଁଭଳି ନେତାର ସଂଜ୍ଞା କ'ଣ କେଉଁଭଳି ନେତା ଚାହୁଁଛନ୍ତି ନେତା କ୍ୱାଲିଫାଏଡ୍ ହେଇଥିବା ଦରକାର ଯେ ବୁଝିପାରୁଥିବ ନିର୍ବାଚନ ମଣ୍ଡଳୀ କିଛି ବୁଝିପାରୁଥିବ ସେଇଭଳିଆ ନେତା ହେବା ଦରକାର ଆଜ୍ଞା ଖାଲି ନେତା ଆସିଲେ ଝିଅକୁ ଆଣିକି ଇଏ କରିଦେଲେ ସେଇଟା ନେତା ଯିବନି ଆଜ୍ଞା ଯେଉଁ ନେତାର କିଛି ଜ୍ଞାନ ରହିବା ଦରକାର ସେଇ ଭଳିଆ ନେତା ଏଠି ଯୋଗ୍ୟତା ଥିବା ଦରକାର ଲୋକ ଏଠି ଆସିବ ନିର୍ବାଚନର ମଣ୍ଡଳୀର ନେତା ହେବା ଦରକାର ଆଜ୍ଞା ନେତାର ସଂଜ୍ଞା କ'ଣ ନେତା କେମିତି ହେବା ଦରକାର କେଉଁଭଳି ନେତାଟେ ହେଲେ ନିର୍ବାଚନ ମଣ୍ଡଳୀର ଉନ୍ନତି କରିବ ନା ଏଇ ଜୋତା ଛତା ରାସ୍ତାଘାଟରେ ସୀମିତ ରହିବା ନା ଆଗକୁ ବଢ଼ିବେ ଯେ ପ୍ରକୃତରେ ଭଦ୍ର ବ୍ୟକ୍ତି ଜଣେ ଦରକାର ଆଉ ଯେ କାମ କରିବ ଭଦ୍ର ବ୍ୟକ୍ତି ଜଣେ ଦରକାର ମାହୋଲ କେମିତି କ'ଣ ଚାଲିଛି ଚାଲିଛି ଧାମନଗର କେବେ ଭାବିଥିଲା ଉପନିର୍ବାଚନ ଆସିବ ଶହ ଶହ ବିଧାୟକ ମନ୍ତ୍ରୀ ଆସିବେ କେନ୍ଦ୍ରମନ୍ତ୍ରୀ ଆସିବେ ମାହୋଲ ଜମିବ ପଇସା ଉଡ଼ିବ ଭୋଟ ଗୋଟେ ପଟେ ଯିବ ଲୋକଙ୍କର ଅସୁବିଧା ଗୋଟେ ପଟେ ଥିବ କେବେ ଭାବିଥିଲେ ନା ଏମିତି ଆଶା ନଥିଲା ଗୋଟେ ସଡନ୍ ହେଇଗଲା ଗୋଟେ ଏମିତି ବର୍ତ୍ତମାନ ସମୟରେ ଫାଇଟ୍ କୁହାଯାଉଛି ବିଜେପି ବିଜେଡ଼ି ଭିତରେ ଏବଂ ବିଜେଡ଼ିକୁ ଘାତକ ସାଜି ପାରନ୍ତି ରାଜୁ ଦାସ ଇଏ ଇକ୍ୱେସନ୍ କିଛି ଗୋଟେ ଭିତରେ ଅଛି ଆଉ ହଁ ଭୋଟ ସମସ୍ତେ ବିଜେଡ଼ିକୁ ସମର୍ଥନ କରନ୍ତି ତେଣୁକରି ଶଙ୍ଖ ଚିହ୍ନକୁ ସମସ୍ତେ ଭଲ ପାଆନ୍ତି ନବୀନ ପଟ୍ଟନାୟକ ତାଙ୍କର ଚିହ୍ନ ଶଙ୍ଖ ଚିହ୍ନ ସମସ୍ତେ ତାକୁ ସମର୍ଥନ କରନ୍ତି